ପାଇଁ ଢେଙ୍କାନାଳ ଲକ୍ଷ୍ମୀ ପୂଜା। କାଲି ତ ଭସାଣି ଅଛି। ବର୍ଷାରେ 3 ଦିନ ପାଖାପାଖି ମାନେ ଆମେ ବୁଲିବାକୁ ଯାଇପାରିଲୁନି। ତାପରେ ବି ବାତ୍ୟା ପାଇଁ ସବୁ ତ ଜିନିଷ କଢ଼ା ହେଇଯାଇଛି, ଲାଇଟ୍ ଗେଟ୍ କଢ଼ା ହେଇଯାଇଛି। ଆଜି ଟିକେ ଯାଇକି ମାଆଙ୍କୁ ଦର୍ଶନ କରିଦେଇ ପଳେଇ ଆସିବା। କ'ଣ ପାଇଁ ନା ଏବେ ତ ମାଆଙ୍କୁ ଦର୍ଶନ କରିବା ପାଇଁ ଗୋଟେ ବର୍ଷ ଲାଗିଯିବ। ବର୍ଷେ ପରେ ହିଁ ଆମ ପାଖକୁ ମା ଆସିବେ। ଚାଲନ୍ତୁ ଯିବା ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଦେଖନ୍ତୁ, ବର୍ଷାରେ ପ୍ରାୟ ସବୁ ଗେଟ୍ ଲାଇଟ୍ ଖୋଲା ହେଇଯାଇଛି, କିନ୍ତୁ ଯେତିକି ବି ଅଛି ବହୁତ ସୁନ୍ଦର ଦେଖାଯାଉଛି। ଜୟ ମା ଲକ୍ଷ୍ମୀ। ଆମେ ଆସିଛୁ, ମୋ ଝିଅ, ମୁଁ ଆଉ ମୋ ହଜବେଣ୍ଡ ବୁଲିବା ପାଇଁ। ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ। କାଲି ଆସିକି ଭସାଣି ଦେଖିକି ଯାଆନ୍ତୁ। ବହୁତ ସୁନ୍ଦର ଭସାଣି ହୁଏ। କାଲି ସକାଳ 8ଟାରୁ ପ୍ରାୟ ଭସାଣି ଷ୍ଟାର୍ଟ ହେଇଯିବ। ଭସାଣି ଆସିକି ଦେଖିକି ଯିବେ। ଆଉ ଦୟାକରି ଯେଉଁ ସାଙ୍ଗମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ମଝିରେ ମଝି ଗାଡ଼ି ରଖିଦେଇଛନ୍ତି। ମାନେ ଭାବି ବି ପାରୁନାହାନ୍ତି ଲୋକ କେତେ ହଇରାଣ ହେଉଥିବେ। ଯେଉଁମାନେ ଲାଇକ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ କୁହନ୍ତୁ ମୋର ମିଷ୍ଟେକ୍ କେଉଁଠି ରହୁଛି, ମୁଁ ସୁଧାରିବାକୁ ଚେଷ୍ଟା କରିବି। ଏବେ ତ ଭିଡ଼ ଷ୍ଟାର୍ଟ ହେଇଗଲା, ମାନେ ଏଇଠୁ ହିଁ ମେନ୍ ମାର୍କେଟ ଷ୍ଟାର୍ଟ ହେଇଯାଉଛି ଢେଙ୍କାନାଳର। ଦେଖନ୍ତୁ କେତେ ଲୋକ ଆସିଛନ୍ତି। ମାନେ ବାତ୍ୟା ପରେ ବି ଲୋକମାନେ ଆସିକି ବୁଲିକି ଯାଉଛନ୍ତି, ଏଇଟା ବହୁତ ବଡ଼ କଥା। ଆଉ ତାପରେ ଆମର ତ ଅର୍ଡ଼ର ଆସିଥିଲା କି ବାତ୍ୟାରେ ସବୁ ଉଠା ଦୋକାନୀ ଉଠି ଯାଆନ୍ତୁ, ନିଜ ନିଜ ଜିନିଷ ନେଇକି ଯାଆନ୍ତୁ ଭାରି। ସମସ୍ତେ ବି କଥା ମାନିକି ଯାଇଛନ୍ତି। ଆଉ ଯେତିକି ଜଣ ବି ଅଛନ୍ତି, ବହୁତ ଭଲ ଲାଗୁଛି। ଯାହା ହଉ, ସେମାନେ ଆସିକି ଆଜି ମାନେ ପକେଇଛନ୍ତି ଜିନିଷ। ବହୁତ ଖୁସି ଲାଗୁଛି। ଦେଖନ୍ତୁ, ମାନେ ଏଇଠି ଏତେ ଭିଡ଼ ହେଇଛି, ମାନେ ଏଇଠି ଆମକୁ 15 ମିନିଟ୍ ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିଲା। ତାପରେ ଆମେ କ୍ରସ୍ କରିକି ଗଲୁ। କିନ୍ତୁ ଏଇଟା ବି ଆମେ ମେନ୍ ମାର୍କେଟକୁ କ୍ରସ୍ କରିକି ଯାଇପାରିଲୁନି ଆଉ ଦେଖିବା ପାଇଁ। ଗୋଟେ ସର୍ଟକଟ୍ ନେଇକି ଗଲୁ। ଆଉ ତାପରେ ମୋ ଝିଅର ଫେଭରେଟ୍ ହେଲା ବେଲୁନ୍। ତେଣୁ ମୁଁ ଯେତିକି ଯେଉଁ ବେଲୁନ୍ ବାଲା ଯାଉଥିଲେ, ମୁଁ ବି ଭିଡ଼ିଓ କରିଛି। ପଛରେ ବୁଲେଇ ବୁଲେଇ କରିଛି। ମୋତେ ବହୁତ ବି ସୁନ୍ଦର ଲାଗିଲା ବି ମାନେ ସେ ବେଲୁନ୍ଟା। ତାପରେ ଦେଖନ୍ତୁ, ମାନେ ଯେତିକି ବି ଜିନିଷ ବିକ୍ରି ହେଉଛି, ବହୁତ ଭଲ ବିକ୍ରି ହେଉଛି, ଲୋକମାନେ ନେଉଛନ୍ତି। କିନ୍ତୁ ତଥାପି ମୋତେ ଲାଗୁଛି ଏ ବର୍ଷ ବହୁତ ଲସ୍ ହେଇଯାଇଛି ଏ ଦୋକାନୀମାନଙ୍କର ବି। ଏଇ ବେଲୁନ୍ ଆସିଗଲା ମୋ ଝିଅର। ଆଉ ଦୋକାନୀମାନଙ୍କର ବି ଲସ୍ ହେଇଛି, ଲୋକଙ୍କର ବି ଲସ୍ ହେଇଛି। ଲୋକମାନେ ମାଆଙ୍କ ଦର୍ଶନ କରିକି ପାଇପାରିବେନି। ବହୁତ ମନ ଦୁଃଖ କରୁଛନ୍ତି। ବାତ୍ୟା ଦାନା ମାନେ କାହାକୁ କେତେ ପ୍ରଭାବ ପକେଇଛି ଜଣାନି, କିନ୍ତୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ବହୁତ ପ୍ରଭାବ ପଡ଼ିଛି। ଏଇଠି ସର୍ଟକଟ୍ ନେଇକି ପଳେଇଲୁ। ଟିକେ ଆଗରେ ବି ଅଛନ୍ତି ମାଆଙ୍କର ଆହୁରି ବି ମାନେ ପୂଜା ପ୍ରତିଷ୍ଠାନ ଅଛି, ଯେଉଁଠିକି ଆମେ ଯିବା, ମାଆଙ୍କୁ ଦେଖିବା, ଦର୍ଶନ କରିବା। କିନ୍ତୁ ଆଗରେ ମେନ୍ ମାର୍କେଟକୁ ପଶି ପାରିଲୁନି, ଭିଡ଼ ପ୍ରବଳ। ଗାଡ଼ି ନେଇକି ପଳେଇ ଆସିଛୁ। ଚାଲିକି ଆସିଥିଲେ ବୁଲି ପାରିଥାନ୍ତୁ, କିନ୍ତୁ ଗାଡ଼ି ଆଣିଛୁ। ଏପଟେ ଆମକୁ ଛାଡ଼ିବେନି, ଛାଡ଼ିବେନି, ବହୁତ ଗହଳି, ଯାଇପାରିବୁନି ଛୋଟ ପିଲାକୁ ନେଇକି। ଆଉ କେତେ ସୁନ୍ଦର ଲାଗୁଛି ଖେଳନା। ଯାହା ହଉ, ମାନେ ଦୋଳି ତ ବହୁତ ଉଠିକି ପଳେଇଛି, କିନ୍ତୁ ଯେତିକି ବି ଦୋଳି ଅଛି ବହୁତ ସୁନ୍ଦର ଲାଗୁଛି। ବହୁତ ଲୋକ ଆସିଛନ୍ତି। ଆଉ ଯାହା ହଉ, ଛୋଟ ପିଲାଙ୍କ ପାଇଁ ଏଇଟା ଅଛି, ଏଇଟା ବଡ଼ କଥା। ବହୁତ ଛୋଟ ପିଲା ଖେଳୁଛନ୍ତି। ମୋ ଝିଅ ବି ଖେଳିଲା, ବହୁତ ଖୁସି ଲାଗିଲା। Thank you for watching my channel channel ଏଇପଟେ ପଳେଇବା। ଆଉ ଏପଟେ ଯାଇ ହେବନି, ଏତେ ଜାମ।